हेलो ପିଲାମାନେ ତ ଆଜି ଆମେ କଣ ପଢିବା ନା ଆଜି ଆମେ ପଢିବା ଦ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ପଢିବା ହେଲା। ତାହେଲେ ଦେଖ ତମର ଯୋଉ କେମିତିଆ ପଢିବା ଦେଖ ଆମର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ପଢିବା ସବୁ କଠିନ ୱାର୍ଡ ଗୁଡାକର ମୁଁ ଓଡିଆ ମିନିଂ ଗୁଡା ବି ଲେଖିଦେଇଛି। ଆଉ ତୁମର ବହିରେ ଯୋଉ ଟପିକ ଟା ଦିଆଯାଇଛି ସେ ଅନୁସାରେ ମୁଁ ଚିତ୍ର ବି କଲେକ୍ଟ କରିକି ଆଡ୍ କରିଦେଇଛି ହେଲା, ତ ବୁଝିବାରେ କିଛି ଅସୁବିଧା ହବନି। ଜାଣି ହେଲା ତ ମନ ଧ୍ୟାନ ଦେଇକି ଶୁଣ, ସବୁ ବୁଝିପାରିବ ହେଲା। ଆଉ କଠିନ ୱାର୍ଡ ଗୁଡ଼ିକର ଖାତା ଗୋଟେ ପାଖରେ ରଖିଥାଉ, କଠିନ ୱାର୍ଡ ଗୁଡ଼ିକୁ ସେଠାରେ ଲେଖି ଲେଖି ଯିବ ହେଲା। ଯୋଉଗୁଡ଼ା ତମେ ବୁଝିପାରିବନି ସେସବୁର ମୁଁ ମିନିଂ ଲେଖିଦେଇଛି, ତାହେଲେ ସେଗୁଡ଼ାକୁ ବି ଲେଖିଦବ ହେଲା। ତାହେଲେ ତ ପ୍ରାଇସଲେସ୍ ଆମେ ପଢିବା ଯେ ତ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ପଢିବା। ତାହେଲେ ଦେଖ ହେଲା, ପ୍ରାଇସଲେସ୍ ମାନେ ଆମର କଣ ନା, ପ୍ରାଇସଲେସ୍ ମାନେ ହଉଛି ଆମର ମୂଲ୍ୟବାନ ହେଲା। ପ୍ରାଇସଲେସ୍ ଆଉ ଗିଫ୍ଟ ମାନେ କିଛି ନା, ଗିଫ୍ଟ ମାନେ ହଉଛି ଆମର ଉପହାର। ତାହେଲେ ତ ପ୍ରାଇସଲେସ୍ ଗିଫ୍ଟରେ ଦେଖ ଆମେ କଣ ପଢିବା ନା, ଗୋଟେ ମୂଲ୍ୟବାନ ଉପହାର ବିଷୟରେ ଆମେ ଏଠି ପଢିବା ହେଲା। ତାହେଲେ ପ୍ରଥମ କିସ ଦେଲା ଆମକୁ ଦେଖିବା ହେଲା, କଣ ପଚାରିଛି, ଡୁ ୟୁ ଲାଇକ୍ ଟୁ ଅଫର ସମ୍ ଗିଫ୍ଟ ଟୁ ସମବଡି ଅନ୍ ହିଜ୍ ଅର୍ ହର ବାର୍ଥଡେ, ୱେଡିଂ ଅର୍ ସ୍ପେଶିଆଲ ଓକେଜନ। ତାହେଲେ ଏଠି ଆମକୁ ପଚାରିଛି ଯେ ତୁମେ କଣ ଗୋଟେ ଲୋକର ହେଲା, ମାନେ କାହାର ବାର୍ଥଡେ ହଉ କିମ୍ବା ବାହାଘର ହଉ କିମ୍ବା ଯେକୌଣସି ସ୍ପେଶିଆଲ ଓକେଜନ, ସେଥିରେ ତୁମେ କଣ ତ ଗୋଟେ ଲୋକକୁ କିଛି ଗିଫ୍ଟ ଦେବା ପାଇଁ ତୁମକୁ ଭଲ ଲାଗେ, ମାନେ ତୁମେ ପସନ୍ଦ କର କି? ତାହେଲେ ହ୍ୱାଟ ସର୍ଟ ଅଫ୍ ଥିଙ୍ଗସ୍ ଉଡ୍ ୟୁ ଲାଇକ୍ ଟୁ ଗିଭ୍, ତୁମେ ତାକୁ କେଉଁ ପ୍ରକାର ଗିଫ୍ଟ ଦେଇଥାଉ? ତାହେଲେ ମାନେ ସର୍ଟସ ମାନେ ପ୍ରକାରର ହେଲା, ଥିଙ୍ଗସ୍ ମାନେ ଜିନିଷ, ମାନେ କେଉଁ ପ୍ରକାର ଜିନିଷ ତମେ ତାକୁ ଉପହାରରେ ଦେଇଥାଉ। ଡିସ୍କସ୍ ଅବାଉଟ୍ ଇଟ୍ ୱିଥ୍ ୟୋର କ୍ଲାସମେଟ୍, ତାହେଲେ ଏଇ ସବୁ ବିଷୟରେ ତମେ ତମର କ୍ଲାସମେଟ୍ ସହିତ ଡିସ୍କସ୍ କର ବୋଲି କହିଲା। ହ୍ୱାଇ ଡଜ୍ ଏ ସ୍ମଲ୍ ଗିଫ୍ଟ ବିକମ୍ ସୋ ଭ୍ୟାଲୁଏବୁଲ୍, କଣ ପାଇଁ ଗୋଟେ ଛୋଟ ଗିଫ୍ଟ, ସ୍ମଲ୍ ଗିଫ୍ଟ ବି ଏତେ ଭ୍ୟାଲୁଏବୁଲ୍ ହେଇଯାଏ? ବିକମ୍ ମାନେ ହେବା ହେଲା, ଭ୍ୟାଲୁଏବୁଲ୍ ମାନେ କିସ, ବହୁମୂଲ୍ୟ ହେଲା। କଣ ପାଇଁ ଗୋଟେ ଛୋଟ ଗିଫ୍ଟ ମଧ୍ୟ ବହୁମୂଲ୍ୟ ହୋଇଯାଏ ହେଲା। ଛୋଟିଆ ଗିଫ୍ଟ ବି କଣ ପାଇଁ ଗୋଟେ ବହୁତ ମୂଲ୍ୟବାନ ଗିଫ୍ଟ ହେଇଯାଏ, ସେ ବିଷୟରେ ତାହେଲେ ଆମେ ଏଠି ପଢିବା। ତାହେଲେ ହ୍ୱାଟ ଡୁ ୟୁ ସି ହ୍ୱେନ୍ ୟୁ ଏଣ୍ଟର ଏ ରେଷ୍ଟୁରାଣ୍ଟ, ଏଠି ଆମର କଣ ପଚରା ହେଲା ନା, ଯେ ତମେ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ ହେଲା, ଏଣ୍ଟର ମାନେ ଭିତରକୁ ଯିବା, ତମେ ଯେତେବେଳେ ଗୋଟେ ଭୋଜନାଳୟ ଭିତରକୁ ଯାଅ ସେତେବେଳେ ତମେ କଣ ଦେଖ? ରିଡ୍ ଦିସ୍ ଇଣ୍ଟରେଷ୍ଟିଂ ଷ୍ଟୋରି, ତାହେଲେ ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟାକୁ ପଢ। ଦ ପ୍ରାଇସଲେସ୍ ଗିଫ୍ଟ, ମାନେ ଇଣ୍ଟରେଷ୍ଟିଂ ଷ୍ଟୋରିର ନାମ କଣ? ଦ ପ୍ରାଇସଲେସ୍ ଗିଫ୍ଟ। ହିୟର ପ୍ରାଇସଲେସ୍ ମିନ୍ସ ସମଥିଙ୍ଗ ହୁଇଚ୍ ହାଜ୍ ଏ ହାଇ ଭ୍ୟାଲୁ, ଏଠାରେ ଯୋଉ ପ୍ରାଇସଲେସ୍ ଲେଖା ହେଇଛି, ଏ ପ୍ରାଇସଲେସ୍ ର ମାନେ କଣ ନା, ମିନ୍ସ ମାନେ ହେଲା, ଏ ପ୍ରାଇସଲେସ୍ ର ମାନେ କଣ ନା, ସମଥିଙ୍ଗ ହୁଇଚ୍ ହାଜ୍ ଏ ହାଇ ଭ୍ୟାଲୁ, ଏମିତିଆ ଗୋଟେ ଜିନିଷ। ପ୍ରାଇସଲେସ୍ ମାନେ କଣ ନା, ଏମିତିଆ ଗୋଟେ ଜିନିଷ ଯାହାର ଭ୍ୟାଲୁଟା ବହୁତ ଅଧିକ, ମାନେ ସେ ମୂଲ୍ୟବାନ, ହଁ ନା ନାଇଁ? ତ ଯାହାର ଭ୍ୟାଲୁଟା ବହୁତ ଅଧିକ ସେଇଟାକୁ ଆମର ପ୍ରାଇସଲେସ୍ ବୋଲି କୁହାଯାଉଛି ବା ପ୍ରାଇସଲେସ୍ ମାନେ ଏଇଟା, ସମଥିଙ୍ଗ ହୁଇଚ୍ ହାଜ୍ ଏ ହାଇ ଭ୍ୟାଲୁ, ଏମିତିଆ ଗୋଟେ ଜିନିଷ ଯାହାର ମୂଲ୍ୟଟା ବହୁତ ଅଧିକ, ତାକୁ ଆମେ ପ୍ରାଇସଲେସ୍ ବୋଲିକି କହିବା। ବିକଜ ଇଟ୍ ୱାଜ୍ ରେୟାର, କାହିଁକି ଏଟା ଆମର ବହୁତ ମୂଲ୍ୟବାନ ନା, କାହିଁକି ନା ଏଟା ଆମର ବହୁତ ରେୟାର, ବହୁତ ଦୁର୍ଲଭ, ମାନେ ବହୁତ କମ ମିଳେ ସେମିତିଆ ହେଲା, ସେଇଥିପାଇଁ ଆମର ରେୟାର ମାନେ ଦୁର୍ଲଭ। ମ୍ୟାଚ୍ ୟୋର ପଏଣ୍ଟସ୍ ଅଫ୍ ଡିସ୍କସନ ୱିଥ୍ ଦିସ୍ ଡେସ୍କ୍ରିପସନ, ତାହେଲେ ଡିସ୍କସନ ମାନେ ଆଲୋଚନା, ତାହେଲେ ତୁମର ଯାହା ବି ଏଠି ଆମର ଡିସ୍କସନ ହବ ସେଟାକୁ ତମେ ମ୍ୟାଚ୍ କରି ଦେଖ, ଏଠି ଯାହା ତଳେ ଆମର ବିଷୟରେ ଯାହା ଦିଆଯାଇଛି ସେଟା ସହିତ ଆମର ଡିସ୍କସନ କରିକି ଦେଖ ବୋଲିକି ଏଠି ଆମର କୁହାହେଲା। ତାହେଲେ ଦେଖିବା ଆମର ଏଠି କଣ କଣ ସବୁ ଦିଆହେଇଛି। ତୁମର ବିଷୟର ନାଁ ଥିଲା ତାହେଲେ ଦ ପ୍ରାଇସଲେସ୍ ଗିଫ୍ଟ। ତାହେଲେ ଦେଖ କଣ ଦେଲା, ପାର୍ଟ 1 ରେ ଆମର କଣ ଦିଆହେଇଛି ନା, ଆଇ ୱେଣ୍ଟ ଟୁ ଏ ଭେଜିଟେରିଆନ ରେଷ୍ଟୁରାଣ୍ଟ। ଏଠାରେ ଆଇ କିଏ ନା, ଆଇ ହଉଛନ୍ତି ଆମର ଲେଖକ ନିଜେ ହେଲା, ଯିଏ ଆମର ଲେଖକ ସିଏ ହଉଛନ୍ତି, ତାକୁ ଏଠି ଆଇ ବୋଲି କୁହାଯାଇଛି ହେଲା, ଲେଖକ, ଲେଖକଙ୍କୁ ଏଠାରେ ଆଇ ବୋଲି କୁହାଯାଇଛି। ତାହେଲେ ଆଇ ୱେଣ୍ଟ ଟୁ ଏ ଭେଜିଟେରିଆନ ରେଷ୍ଟୁରାଣ୍ଟ, ଭେଜିଟେରିଆନ ମାନେ ନିରାମିଷ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ, ତାହେଲେ ଆଇ ମାନେ କିଏ ହେଲା ନା, ଏଠି ଆମର ଲେଖକ, ତାହେଲେ ଲେଖକ ଗୋଟିଏ ଭେଜିଟେରିଆନ ମାନେ ନିରାମିଷ ଭୋଜନାଳୟକୁ ଗଲେ। ଇଟ୍ ୱାଜ୍ ଲଞ୍ଚ ଟାଇମ୍, କେତେବେଳେ ଗଲେ ନା, ଲଞ୍ଚ ଟାଇମରେ ଗଲେ ହେଲା, ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ ହେଲା, ଲଞ୍ଚ ଟାଇମରେ ଗଲେ। ଦେର୍ ଆର୍ ପିପୁଲ୍ ଇଟିଂ ଆଣ୍ଡ ଡ୍ରିଙ୍କିଂ, ସେଠାରେ ଲୋକମାନେ କଣ କରୁଥିଲେ ନା, ଇଟିଂ ଖାଉଥିଲେ ଏବଂ କଣ କରୁଥିଲେ ନା, ପିଉଥିଲେ ହେଲା। ଡ୍ରିଙ୍କିଂ ମାନେ ମଦ୍ୟପାନ କରୁଥିଲେ ହେଲା, ଏଠାରେ ମଦ୍ୟପାନ କରିବାକୁ ବୁଝାଉଛି ହେଲା, ଡ୍ରିଙ୍କିଂଟା ଏଠାରେ ମଦ୍ୟପାନ କରିବାକୁ ବୁଝାଉଛି, ଜାଣି ହେଲା। ତାହେଲେ ତ ରେଷ୍ଟୁରାଣ୍ଟ ୱାଜ୍ ଭେରି କ୍ରାଉଡେଡ୍, ଆଉ ରେଷ୍ଟୁରାଣ୍ଟ ଏଇଟା ଦେଖ, ରେଷ୍ଟୁରାଣ୍ଟଟା ଗୋଟେ ଭୋଜନାଳୟଟା ଏଇଟା ହେଲା ରେଷ୍ଟୁରାଣ୍ଟଟା। ତାହେଲେ ଆଉ ଏଇ ରେଷ୍ଟୁରାଣ୍ଟଟା ଆମର କେମିତିଆ ଥିଲା, ଦ ରେଷ୍ଟୁରାଣ୍ଟ ୱାଜ୍ ଭେରି କ୍ରାଉଡେଡ୍, ଆଉ ଏଇ ରେଷ୍ଟୁରାଣ୍ଟଟା ବହୁତ କ୍ରାଉଡେଡ୍ ଥିଲା, କ୍ରାଉଡେଡ୍ ମାନେ ଗହଳି ଥିଲା ବା ଭିଡ଼ ଥିଲା ହେଲା। ତାହେଲେ ଏଠି ଆମର କଣ, ଏଥିରୁ ଆମେ କଣ ଜାଣିବାକୁ ପାଇଲୁ ଯେ ଆମର ଲେଖକ ଗୋଟିଏ ଆମର ନିରାମିଷ ଭୋଜନାଳୟକୁ ଗଲେ, କେତେବେଳେ ଗଲେ ନା, ମଧ୍ୟାହ୍ନ ଭୋଜନ ସମୟରେ ଗଲେ। ଆଉ ସେଠାରେ ଲୋକମାନେ କିସ କରୁଥିଲେ, ସେ ସମୟରେ ଲୋକମାନେ ସେଠାରେ ଖାଉଥିଲେ ଏବଂ ପିଉଥିଲେ, ଆଉ ରେଷ୍ଟୁରାଣ୍ଟଟା ବା ସେ ଭୋଜନାଳୟଟା ବହୁତ ଭିଡ଼ ଥିଲା ହେଲା, ଜାଣି ହେଲା ଏତିକି। ତାପରେ ଦେଖ, I saw that some of the chairs and tables had been pushed into a corner। ଆଇ ମାନେ ସେ ଆମର ଏଠି ସେ ଲେଖକ ହେଲା, ଲେଖକ କଣ କଲେ, ଲେଖକ ଦେଖିଲେ ଯେ, କଣ ଦେଖିଲେ,
କିଛି ଚେୟାର ଆଉ କିଛି ଟେବୁଲ ହେଲା ଦେଖ କିଛି ଚେୟାର ଆଉ କିଛି ଟେବୁଲ କଣ କରାହେଇଛି ନା ହାଭ୍ ବିନ୍ ପୁସ୍ଡ ଇନଟୁ ଆ କର୍ଣ୍ଣର କିଛି ଚେୟାର ଆଉ ଟେବୁଲ ପୁସ୍ଡ ମାନେ ଠେଲା ହେଇକି ରଖାଯିବା ହେଲା କର୍ଣ୍ଣର ମାନେ କର୍ଣ୍ଣର ହେଲା ତାହେଲେ କିଛି ଚେୟାର ଆଉ କିଛି ଟେବୁଲ ଗୋଟେ କୋଣରେ ମାନେ ଗୋଟେ କୋଣକୁ ଠେଲା ହେଇକି ରଖା ହେଇଛି ହେଲା ଲେଖକ ଦେଖିଲେ ସେଇଟା ସେଇ ସବୁ ଜିନିଷ ଦେଖିଲେ ରେଷ୍ଟୁରାଣ୍ଟରେ ସେଇ ଭୋଜନାଳୟରେ ତାପରେ ଆଇ ଚୋଜ୍ ଦ କର୍ଣ୍ଣର ଟେବୁଲ ସିଟେଡ୍ ମାଇସେଲ୍ଫ ଆଣ୍ଡ ଷ୍ଟାର୍ଟେଡ୍ ସ୍କିମିଂ ଥ୍ରୋ ଦ ନ୍ୟୁଜ ପେପର ଆଇ ମାନେ ଏଠି ବି ସେ ଲେଖକ ହେଲା ଏଇ ଲେଖକଙ୍କୁ ଆଇ ବୋଲି କୁହାଯାଉଛି ଏଠି ହେଲା ଆଇ ଚୁଜ୍ ଦ କର୍ଣ୍ଣର ଟେବୁଲ ଲେଖକ କଣ କଲେ ନା ଚୁଜ୍ ମାନେ ବାଛିବା ହେଲା ଲେଖକ ବାଛିଲେ କଣ ବାଛିଲେ ନା କର୍ଣ୍ଣର ଟେବୁଲକୁ ବାଛିଲେ କଣରେ ଥିବା ଗୋଟେ ଟେବୁଲକୁ ବାଛିଲେ ଦେଖ କଣରେ ଥିବା ଗୋଟେ ଟେବୁଲକୁ ବାଛିଛନ୍ତି ଲେଖକ ସିଟେଡ୍ ମାଇସେଲ୍ଫ ଆଣ୍ଡ ଷ୍ଟାର୍ଟେଡ୍ ସ୍କିମିଂ ଥ୍ରୋ ଦ ନ୍ୟୁଜ ପେପର ସେଠି ମାଇସେଲ୍ଫ ମାନେ ମୁଁ ନିଜେ ମାନେ ଲେଖକ ନିଜେ ହେଲା ଲେଖକ ନିଜେ ଆଉ ସ୍କିମିଂ ମାନେ ଟିକିନିଖି କରି ପଢିବା ତାହେଲେ ଲେଖକ ଗୋଟେ କର୍ଣ୍ଣରରେ ଥିବା ମାନେ ଗୋଟେ କଣରେ ଥିବା ଟେବୁଲକୁ ବାଛିଲେ ଆଉ ସେଠାରେ ଲେଖକ କଣ କଲେ ନା ସେଠାରେ ବସିକି ନିଜେ ସେଠି ଯୋଉ ଆମର ନ୍ୟୁଜ ପେପର ଥୁଆ ହେଇଥିଲା ଟେବୁଲରେ ଯୋଉ ନ୍ୟୁଜ ପେପର ଥୁଆ ହେଇଥିଲା ତାକୁ ଟିକିନିଖି କରି ପଢିବାରେ ଲାଗିଲେ ହେଲା ସେ ନ୍ୟୁଜ ପେପରକୁ ଟିକିନିଖି କରି ପଢିବାରେ ଲାଗିଲେ ଜାଣି ହେଲା ଏତିକି ତାପରେ ଦେଖ ଆଗକୁ ହେଲା at that moment I noticed a very young girl looking at me her eyes were large and they had a sad expression ସେଇ ମୁହୂର୍ତ୍ତରେ at that moment ମାନେ ସେହି ମୁହୂର୍ତ୍ତରେ ହେଲା ସେହି ମୁହୂର୍ତ୍ତରେ ଆଇ ମାନେ ସେ ଲେଖକ ଏଠାରେ ବି ହେଲା ଆଇ ମାନେ ଲେଖକକୁ ବୁଝାଉଛି ଲେଖକ ନୋଟିସ କଲେ ନୋଟିସ ମାନେ ଲକ୍ଷ୍ୟ କଲେ ହେଲା ଲେଖକ କଣ କଲେ ନା ଲକ୍ଷ୍ୟ କଲେ ଏ ଭେରି ୟଙ୍ଗ ଗାର୍ଲ ବହୁତ ମାନେ ଗୋଟେ ଛୋଟ ଯୁବତୀକୁ ହେଲା ବହୁତ ଛୋଟ ଯୁବତୀକୁ ସେ ଲକ୍ଷ୍ୟ କଲେ ଏଟା ଦେଖ ହେଲା ଲେଖକ ଏଠି ଆମର ଗୋଟେ ଛୋଟ ଯୁବତୀ ଏ ଆମର ୟଙ୍ଗ ଗାର୍ଲ ହେଲା ଏ ଛୋଟ ଯୁବତୀକୁ ଆମର ଲେଖକ ଲକ୍ଷ୍ୟ କଲେ ଲୁକିଂ ଏଟ୍ ମି ଯେ ଛୋଟ ଯୁବତୀଟା କିସ କରୁଥିଲା ଯେ ଲେଖକଙ୍କୁ ଦେଖୁଥିଲା ହେଲା ଲୁକିଂ ଏଟ୍ ମି ଲେଖକଙ୍କୁ ଦେଖୁଥିଲା ବୋଲି ଆମର ଏଠି ଲେଖକ ନୋଟିସ କଲେ ମାନେ ଦେଖିଲେ ହେଲା ହର ଆଇଜ ୱେର୍ ଲାର୍ଜ ଆଉ ସେଇ ଛୋଟ ଝିଅଟିର ଆଖି ଗୁଡ଼ା ଆମର କେମିତି ଥିଲା ସେ ଛୋଟ ଝିଅଟିର ଆଖି ଗୁଡ଼ା ଲାର୍ଜ ଥିଲା ହେଲା ଏ ଛୋଟ ଝିଅର ଦେଖ ଆଖି ଗୁଡ଼ା ବଡ ବଡ ଥିଲା ଲାର୍ଜ ମାନେ ବଡ ହେଲା ଏଣ୍ଡ ଦେ ହାଡ ସାଡ ଏକ୍ସପ୍ରେସନ ଆଉ ତାର ଅଭିବ୍ୟକ୍ତିଟା ଆମର ଦୁଃଖଦ ଥିଲା ହେଲା ମାନେ ସେ ଦୁଃଖରେ ଚାହିଁଥିଲା ଲେଖକଙ୍କ ଆଡକୁ ଆଉ ହେଲା ଜାଣି ହେଲା as she was going out she asked the cashier in a low voice is that gentleman an Indian ଯେତେବେଳେ ସେ ଛୋଟ ଝିଅଟି ହେଲା ସିଏ ମାନେ ହେଲା ଆମର ସେ ଛୋଟ ଝିଅଟି as she was going out ଯେତେବେଳେ ସେ ଛୋଟ ଝିଅଟି ସେଠାରୁ ସେ ରେଷ୍ଟୁରାଣ୍ଟରୁ ହେଲା ବାହାରକୁ ଯାଉଥିଲା ସେତେବେଳେ ସେ କଣ କଲା ନା ଆସ୍କ ମାନେ ପଚାରିବା ହେଲା ଆସ୍କ ମାନେ ପଚାରିବା ପଚାରିଲା କାହାକୁ ପଚାରିଲା ନା କ୍ୟାସିୟର କ୍ୟାସିୟର ମାନେ କ୍ୟାସିୟର କାହାକୁ କୁହାଯାଏ କ୍ୟାସିୟର ହେଲା ଏଇଟା ହେଲା କ୍ୟାସିୟର ହେଲା କ୍ୟାସିୟର ଯିଏ ହେଲା ଆମର କ୍ୟାସ୍ ରଖିଥିବ ତୁମେ ଯେତେବେଳେ ଦେଖିବ ଯାଇଥିବ ଗୋଟେ ରେଷ୍ଟୁରାଣ୍ଟକୁ କିମ୍ବା ଗୋଟେ ଭୋଜନାଳୟକୁ ଯାଇଥିବ ସେତେବେଳେ ଆମର ଦେଖିବ ଯେ ଆମର ସାଇଡରେ ଦେଖ ବସିଥାନ୍ତି ଏମିତିଆ ଯୋଉମାନେ ଆମର ପଇସା ପତ୍ର ରଖନ୍ତି ସେମାନଙ୍କୁ ଆମର କ୍ୟାସିୟର ବୋଲି କୁହାଯାଏ ହେଲା ଯେତେବେଳେ ସେ ଛୋଟ ଝିଅଟି ରେଷ୍ଟୁରାଣ୍ଟରୁ ଏ ଭୋଜନାଳୟରୁ ବାହାରକୁ ଯାଉଥିଲା ସେତେବେଳେ ସେ ଆମର କ୍ୟାସିୟରକୁ ପଚାରିଲା ଏବଂ କ୍ୟାସିୟରକୁ କଣ ପଚାରିଲା ନା କେମିତିଆ ପଚାରିଲା ଲୋ ଭଏସରେ ପଚାରିଲା ମାନେ ଧୀର ସ୍ୱରରେ ପଚାରିଲା ମାନେ ଆସ୍ତେ ଆସ୍ତେ ପଚାରିଲା କଣ ପଚାରିଲା ନା ଇଜ ଦ୍ୟାଟ ଜେଣ୍ଟଲମ୍ୟାନ ଆନ୍ ଇଣ୍ଡିଆନ ଯେ ଏଠାରେ ଯୋଉ ଜେଣ୍ଟଲମ୍ୟାନ ବସିଛନ୍ତି ସେମାନେ ସେ ଭଦ୍ର ବ୍ୟକ୍ତି ଜଣକ କଣ ଭାରତୀୟ ଜେଣ୍ଟଲମ୍ୟାନ ମାନେ ଭାରତୀୟ ମାନେ ଜେଣ୍ଟଲମ୍ୟାନ ମାନେ ସରି ଜେଣ୍ଟଲମ୍ୟାନ ମାନେ ଭଦ୍ର ବ୍ୟକ୍ତି ହେଲା ଇଣ୍ଡିଆନ ମାନେ ଭାରତୀୟ ତାହେଲେ ସେ ଛୋଟ ଝିଅଟି କେଶରଙ୍କୁ ପଚାରୁଛି ଯେ ସେଠାରେ ଯୋଉ ଆମର ଭଦ୍ର ବ୍ୟକ୍ତି ଜଣକ ବସିଛନ୍ତି ସେ କଣ ଜଣେ ଭାରତୀୟ ବୋଲି ଆଇ ଥିଙ୍କ ସୋ ଦ କ୍ୟାସିୟର ରିପ୍ଲାଏ ସେତେବେଳେ ଆମର ଏଇ ଯୋଉ କ୍ୟାସିୟର ଥିଲେ ସେ କଣ ରିପ୍ଲାଏ ଦେଲେ ନା ରିପ୍ଲାଏ ମାନେ ଉତ୍ତର ଦେଲେ କଣ ଉତ୍ତର ଦେଲେ ନା ଆଇ ଥିଙ୍କ ସୋ ମୁଁ ମଧ୍ୟ ସେହି କଥା ଭାବୁଛି ଯେ ମୁଁ ମଧ୍ୟ ସେହି କଥା ଭାବୁଛି ବୋଲି କ୍ୟାସିୟର କହିଲେ ଯେ ସେ ଜଣେ ଭାରତୀୟ ହେଇଥିବ ବୋଲିକି ମୁଁ ମଧ୍ୟ ଭାବୁଛି ବୋଲିକି କ୍ୟାସିୟର ଉତ୍ତର ଦେଲେ ସେ ଛୋଟ ଝିଅଟିକୁ ହେଲା ଦ ଗାର୍ଲ ଲୁକ୍ଡ ଏଟ୍ ମି ୱାନ୍ସ ମୋର ଆଣ୍ଡ ୱେଣ୍ଟ ଆଉଟ୍ ତାହେଲେ ଏଇ ଛୋଟ ଝିଅଟି ପୁନର୍ବାର ଲେଖକଙ୍କୁ ଦେଖିଲା ଲେଖକଙ୍କୁ ଚାହିଁକି ସେଠାରୁ ରେଷ୍ଟୁରାଣ୍ଟରୁ ବାହାରକୁ ଚାଲିଗଲା ହେଲା ଏଠି ଆମର ଦେଖ ତାହେଲେ ଏଠି ଆମର କଣ ହେଲା ନା ଏଠି ଯେତେବେଳେ ସେ ଛୋଟ ଝିଅଟି ଆମର କ୍ୟାସିୟରକୁ ପଚାରିଲେ ଯେ ସେ ଆମର ଏଠାରେ ଯୋଉ ଭଦ୍ର ବ୍ୟକ୍ତି ଜଣକ ବସିଛନ୍ତି ସେ କଣ ଜଣେ ଭାରତୀୟ ସେତେବେଳେ ଆମର କ୍ୟାସିୟର ତାଙ୍କୁ କଣ ଉତ୍ତର ଦେଲା ନା କ୍ୟାସିୟର ସେ ଛୋଟ ଝିଅଟିକୁ ଉତ୍ତର ଦେଲେ ଯେ ହଁ ମୁଁ ମଧ୍ୟ ସେଇ କଥା ହିଁ ଭାବୁଛି ଜଣେ ଭାରତୀୟ ହେଇଥାଇ ପାରନ୍ତି ବୋଲିକି ଉତ୍ତର ଦେଲେ ହେଲା ତାପରେ ସେଠୁ ଯେତେବେଳେ ସେ ବାହାରକୁ ପଚାରି ସାରିବା ପରେ ଛୋଟ ଝିଅଟି ଯେତେବେଳେ ସେ ରେଷ୍ଟୁରାଣ୍ଟରୁ ବାହାରକୁ ଯାଉଥିଲା ସେତେବେଳେ ପୁଣି ଲେଖକଙ୍କୁ ଟିକେ ଅନେଇ ଦେଲା ଆଉ ସେଠୁ ବାହାରିକି ପଳେଇଲା ହେଲା ଇଟ ସରପ୍ରାଇଜ ମି ଏହା ଦେଖିକି ଆମର କିସ ଲେଖକ ଆମର ସରପ୍ରାଇଜ ହେଇଗଲେ ହେଲା ଆଶ୍ଚର୍ଯ୍ୟ ହେଇଗଲେ ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ ହବା ହେଲା ହ୍ୱାଇ କାହିଁକି ହ୍ୱାଟ ୱାଜ ଦ ମ୍ୟାଟର ଆକ୍ଚୁଆଲି ଘଟଣାଟି କଣ ମ୍ୟାଟର ମାନେ ଘଟଣା ହେଲା ଘଟଣାଟି କଣ ହର ଇଣ୍ଟରେଷ୍ଟ ତାର ଆଗ୍ରହ ଇନ ମି ଏରାଉଜ ମାଇ କ୍ୟୁରିଓସିଟି ଇନ ହର ତାର ଯୋଉ ମୋ ପ୍ରତି ଆଗ୍ରହ ଅଛି ସେଟା ମୋର ଆହୁରି କୌତୁହଳକୁ ବଢେଇ ଦେଲା ବୋଲିକି ଏଠି ଆମର ଲେଖକ କହୁଛନ୍ତି ହେଲା ତା ପ୍ରତି ଥିବା କୌତୁହଳକୁ ଆହୁରି ବଢେଇ ଦେଲା ବୋଲିକି ଆମର ଲେଖକ କହୁଛନ୍ତି when I had finished my lunch ଯେତେବେଳେ ଲେଖକ ଆଇ ମାନେ ଲେଖକ ହେଲା ଯେତେବେଳେ ଲେଖକ ଫିନିଶ ମାନେ ଶେଷ କଲେ କଣ ଶେଷ କଲେ ନା ତାଙ୍କର ଯୋଉ ସେମାନେ ମଧ୍ୟାହ୍ନ ଭୋଜନ କରିବାକୁ ଆସିଥିଲେ ମଧ୍ୟାହ୍ନ ଭୋଜନ କରୁଥିଲେ ହେଲା
ସେଠି ଆମର ଭୋଜନାଳୟରେ ସେ ଭୋଜନାଳୟରେ ତାଙ୍କର ମଧ୍ୟାହ୍ନ ଭୋଜନ ଶେଷ କରିବା ପରେ ଆଇ ଆକ୍ସ ଦ ୱେଟର, ଦେଖ ଏଠି ଆମର ଲେଖକ, ଇଏ ହଉଛନ୍ତି ଆମର ଲେଖକ ହେଲା, ଇଏ ହେଲା ଆମର ଲେଖକ ୱେଟରକୁ ପଚାରିଲା ହେଲା। ୱେଟର କାହାକୁ କହିବା ନା, ୱେଟର ହେଲା ଯିଏ ଆମର ଖାଇବା ପିଇବା ଦିଅନ୍ତି ହେଲା, ଯୋଉ ଲୋକ ଆମର ସେଠି ଭୋଜନାଳୟରେ ଖାଇବା ପିଇବା ଦିଅନ୍ତି ସେମାନଙ୍କୁ ୱେଟର ବୋଲି କୁହାଯାଏ। ତାହେଲେ ଲେଖକ ତାଙ୍କର ମଧ୍ୟାହ୍ନ ଭୋଜନ ଶେଷ କରିସାରିବା ପରେ ସେ ୱେଟରଙ୍କୁ ପଚାରିଲେ, କଣ ପଚାରିଲେ ନା, ଡୁ ୟୁ ନୋ ଦ ଗାର୍ଲ ହୁ ୱାଜ୍ ସିଟିଂ ଆଉଟ୍ ଦେୟାର, ଯେ ସେଠାରେ ଯୋଉ ଝିଅଟା ବସିଥିଲା ତାକୁ କଣ ତମେ ଜାଣିଛ କି ବୋଲି ଲେଖକ କେସିୟରଙ୍କୁ ପଚାରୁଛି ହେଲା, ଲେଖକ କେସିୟରଙ୍କୁ ପଚାରୁଛନ୍ତି ହେଲା। ତାହେଲେ ନୋ ସାର୍ ଆଇ ନୋଟିସ୍ ସି ୱାଜ୍ ଲଞ୍ଚ ହିଅର ଅନ୍ ସଟରଡେ। ସେତେବେଳେ ଆମର ୱେଟର, ଏଇ ୱେଟର କଣ ଉତ୍ତର ଦେଲେ ନା, ୱେଟର କହିଲେ ଯେ ନା ଆଜ୍ଞା, ମୁଁ ତାକୁ ଦେଖେ ଯେ ସେ କେବଳ ଶନିବାର ଦିନ ହିଁ ଏଠାରେ ମଧ୍ୟାହ୍ନ ଭୋଜନ କରିବାକୁ ଆସେ। ସି କମ୍ସ ଅନ୍ ପେ ଡେ ଓନ୍ଲି, ସେ କେବଳ ଦିନ ମଜୁରିଆ ଦିନ ହିଁ ଆସେ। ପେ ଡେ ମାନେ ଯୋଉ ଦିନ ଆମର ମଜୁରୀ ଦିଆଯାଏ, ମାନେ ଦେଖ କାମ କରିଥିବ ସପ୍ତାହରେ 7 ଦିନ କାମ କଲା ପରେ ଯୋଉ ଦିନ ମଜୁରୀ ଦିଆଯାଏ ସେଟାକୁ ଆମର ପେ ଡେ ବୋଲି କୁହାଯାଏ ହେଲା। ତାହେଲେ ଏଠି ଆମର ୱେଟର କହୁଛି ଯେ ସେ ଝିଅଟାକୁ ମୁଁ ଦେଖେ କେବଳ ଶନିବାର ଦିନ ଆସେ, ଆଉ ସେଦିନ ଆମର କି ପେ ଡେ ଓନ୍ଲି, ସେଦିନ ହେଲା ମଜୁରୀ ଦିନଟା। ପରହାପ୍ସ ସି ଡଜ୍ ନଟ୍ ଆର୍ନ ମୋର୍, ପରହାପ୍ସ ମାନେ ବୋଧ ହୁଏ, ସି ମାନେ ସେ ଛୋଟ ଝିଅଟି ହେଲା, ବୋଧହୁଏ ସେ ଛୋଟ ଝିଅଟି ଅଧିକ ରୋଜଗାର କରୁନଥିବ, ଆର୍ନ ମାନେ ରୋଜଗାର କରିବା ହେଲା, ଅଧିକ ରୋଜଗାର କରୁନଥିବ, ସେଥିପାଇଁ ସେ ଗୋଟେ ଦିନ ହିଁ ଆସେ, କୋଉ ଦିନ ନା ଶନିବାର ଦିନ। I was moved by what he said, the curiosity I felt about the girl persisted, ତାହେଲେ I ମାନେ ଏଠି ଲେଖକ ହେଲା, ଲେଖକ ଏହା ଶୁଣିକି ମୁଭ୍ କଲେ, ମୁଭ୍ ହେଇଗଲେ ହେଲା, ମୁଭ୍ ମାନେ ଏଠାରେ ପ୍ରଭାବିତ ହେଲେ ହେଲା, ପ୍ରଭାବିତ ହବା ସେଟାକୁ ମୁଭ୍ ବୋଲି କୁହାଯାଇଛି ହେଲା, ପ୍ରଭାବିତ ହେଲେ ତା ୱେଟରଙ୍କ କଥା ଶୁଣିକି ପ୍ରଭାବିତ ହେଲେ। ଦ କ୍ୟୁରିଓସିଟି ଆଇ ଫେଲ୍ଟ ଆବାଉଟ୍ ଦ ଗାର୍ଲ ପ୍ରେସିଷ୍ଟେଡ୍, ତାହେଲେ ଲେଖକଙ୍କ ମନରେ ଯୋଉ କ୍ୟୁରିଓସିଟିଟା ଥିଲା ହେଲା, ଯୋଉ ଆଗ୍ରହଟା ଥିଲା ହେଲା, କଣ ନା ସେ କୌତୁହଳ ଜାରି ହେବାର ଯୋଉ ଆଗ୍ରହଟା ଥିଲା ସେଟା ଆହୁରି ବଢିଗଲା ହେଲା। ହ୍ୱାଇ ହ୍ୟାଡ୍ ସି ଏନକ୍ୱାର୍ଡ ଆବାଉଟ୍ ମି, ଯେ ସେ ଛୋଟ ଝିଅଟି କଣ ପାଇଁ ମୋ ବିଷୟରେ ଏନକ୍ୱାରି କରୁଥିଲା, ଏନକ୍ୱାରି ମାନେ ପଚାରି ବୁଝିବା ହେଲା, କଣ ପାଇଁ ମୋ ବିଷୟରେ ପଚାରିକି ବୁଝୁଥିଲା। ହୁ ୱାଜ୍ ଦ ମିଷ୍ଟେରିୟସ୍ ଚାଇଲ୍ଡ, ସେ ମିଷ୍ଟେରିୟସ୍ ଚାଇଲ୍ଡଟି କିଏ ହେଲା, ସେ ରହସ୍ୟ, ମିଷ୍ଟେରିୟସ୍ ମାନେ ରହସ୍ୟମୟ, ସେ ରହସ୍ୟମୟ ଛୁଆଟି କିଏ। I kept thinking of her poverty stricken and a sad anxious figure, ଆଇ ମାନେ ଲେଖକ, ଲେଖକ କଣ କଲେ ନା, kept thinking, think ମାନେ ଚିନ୍ତା କରିବା ହେଲା, kept thinking of her poverty stricken ମାନେ ଦରିଦ୍ର ପ୍ରପୀଡ଼ିତ ହେଲା। ତାହେଲେ ଲେଖକ ସେ ଝିଅଟିର ଦରିଦ୍ର ପ୍ରପୀଡ଼ିତ ଦୁଃଖଦ ଚେହେରା ବିଷୟରେ ଚିନ୍ତା କରିବାକୁ ଲାଗିଲେ ହେଲା। କୁଡ୍ ଆଇ ହେଲ୍ପ ହର୍ ଇନ୍ ଏନି ୱେ, ଏଠି ଆମର ଲେଖକ ଭାବୁଛନ୍ତି ଯେ ମୁଁ କଣ ସେ ଝିଅଟିକୁ କୌଣସି ଉପାୟରେ ସାହାଯ୍ୟ କରିପାରିବି କି। ଦ ୱିକ୍ ପାସ୍, ସେମିତି କରିକି ଆମର ସପ୍ତାହଟି ବିତିଗଲା ହେଲା। ତାପରେ ସପ୍ତାହଟି ବିତିଗଲା, ସଟରଡେ କେମ୍ ଅଗେନ୍, ପୁନର୍ବାର ଶନିବାର ଆସିଲା। ଆଇ ୱେଣ୍ଟ ଟୁ ଦ ସେମ୍ ରେଷ୍ଟୁରାଣ୍ଟ, ଆଇ ମାନେ ଲେଖକ, ଲେଖକ ପୁନର୍ବାର ସେଇ ସେମ୍ ରେଷ୍ଟୁରାଣ୍ଟକୁ ଗଲେ, ମାନେ ସେଇ ସମାନ ଭୋଜନାଳୟକୁ ଗଲେ। ଏଜ୍ ଆଇ ଏଣ୍ଟର୍ଡ ଆଇ ସ ହର୍ ସିଟିଂ ଏଟ୍ ଦ ସେମ୍ ଟେବୁଲ୍ ଏଜ୍ ବିଫୋର୍, ଯେତେବେଳେ ସେ ଲେଖକ ଆମର ସେ ଭୋଜନାଳୟକୁ ପଶିଗଲେ ହେଲା, ସେତେବେଳେ ଦେଖିଲେ ଯେ ସେ ଝିଅଟିକୁ ଦେଖିଲେ କୋଉଠି ବସିଥିଲା ନା, ସିଟିଂ ଏଟ୍ ଦ ସେମ୍ ଟେବୁଲ୍, ପୂର୍ବ ଥର ବି ଯୋଉ ଟେବୁଲରେ ବସିଥିଲା ଆଜି ମଧ୍ୟ ସେଇ ସେମ୍ ଟେବୁଲରେ ବସିଛି ହେଲା, ଏଜ୍ ବିଫୋର୍। ସି ୱାଜ୍ ଇଟିଂ, ଆଉ ସେ ଛୋଟ ଝିଅଟି କଣ କରୁଥିଲା ନା, ଖାଉଥିଲା। ଦେଖରେ ଛୋଟ ଝିଅଟି ଖାଉଛି, ଖାଦ୍ୟ ଖାଉଛି ହେଲା, ଭାତ ଖାଉଛି, ଯାହା ବି ଖାଉଛି ଏଇଟା ହେଲା। ଆଇ ୱେଣ୍ଟ ଅପ୍ ଟୁ ହର୍ ଏଣ୍ଡ ଟୁକ୍ ଦ ଚେୟାର ଅପୋଜିଟ୍ ହର୍, ଆଇ ମାନେ ଲେଖକ ହେଲା, ଆଇ ମାନେ ଲେଖକ, ଲେଖକ ତା ପାଖକୁ ଗଲେ ଆଉ ଯାଇକି ତାର ସାମ୍ନାରେ ଥିବା ଚେୟାରରେ ବସି ପଡିଲେ ହେଲା, ଅପୋଜିଟ୍ ଚେୟାରରେ ବସି ପଡିଲେ ଯାଇକି। ଆଇ ୱିଶ୍ଡ ହର୍ ଏ ଗୁଡ୍ ଆଫ୍ଟରନୁନ୍, ସେଠାରେ ବସିକି ତାପରେ ଲେଖକ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲେ ହେଲା, ସେ ଛୋଟ ଝିଅଟିକୁ ଗୁଡ୍ ଆଫ୍ଟରନୁନ୍ କହିଲେ। ଆଇ ମାନେ ଲେଖକ ହେଲା, ଆଇ ମାନେ ଲେଖକ ଏଠାରେ ହେଲା, ଲେଖକ, ଲେଖକ ସେଠି ୱିଶ୍ କଲେ, ତାକୁ ଗୁଡ୍ ଆଫ୍ଟରନୁନ୍ କହିଲେ, ସେ ଝିଅଟିକୁ ଯାଇକି କହିଲେ ଯେ ଗୁଡ୍ ଆଫ୍ଟରନୁନ୍ ବୋଲିକି ସେ ଝିଅଟିକୁ କହିଲେ। ଏବଂ ଦେନ୍ ବାଇ ମେକିଂ ୱାନ୍ସ ବ୍ରିଫ୍ ରିମାର୍କ ଆଫ୍ଟର ଏନାଦର, ବ୍ରିଫ୍ ମାନେ କିସ କହ ନା, ସଂକ୍ଷିପ୍ତ, ରିମାର୍କ ମାନେ ମନ୍ତବ୍ୟ, ତାପରେ ଗୋଟେ ସଂକ୍ଷିପ୍ତ ମନ୍ତବ୍ୟ ଦେଇକି, ମାନେ ଗୋଟେ ପରେ ଗୋଟେ ସଂକ୍ଷିପ୍ତ ମନ୍ତବ୍ୟ ଦେଲେ। ତାପରେ ଆଇ ୱାଜ୍ ଏବୁଲ୍ ଟୁ ଷ୍ଟାର୍ଟ ଏ କନଭରସେସନ, ଆଇ ମାନେ ସେଇ ଲେଖକ ହେଲା, ଲେଖକ ଏବୁଲ୍ ମାନେ ସକ୍ଷମ ହବା ହେଲା, ସକ୍ଷମ ହେଲେ କଣ ସକ୍ଷମ ହେଲେ ନା, ତା ସହିତ ଗୋଟେ କନଭରସେସନ କରିବାକୁ ସକ୍ଷମ ହେଲେ, ଷ୍ଟାର୍ଟ ମାନେ କନଭରସେସନ ଆରମ୍ଭ କରିବାକୁ ସକ୍ଷମ ହେଲେ, ତା ସହିତ କନଭରସେସନ ମାନେ କଥୋପକଥନ ହେଲା, କଥୋପକଥନ ମାନେ କଥାବାର୍ତ୍ତା କରିବାକୁ ସକ୍ଷମ ହେଲେ ହେଲା, କଥାବାର୍ତ୍ତା ଷ୍ଟାର୍ଟ କରିବାକୁ ସକ୍ଷମ ହେଲେ। ଏଟ୍ ଲିଷ୍ଟ ଏଟ୍ ଲାଷ୍ଟ ସି ଆସ୍କ୍ଡ,
ଶେଷରେ ସେ ପଚାରିଲା ହେଲା, ସେ ଝିଅଟି ପଚାରିଲା, ସେ ଛୋଟ ଝିଅଟି ପଚାରିଲା, କଣ ପଚାରିଲା ନା, "ଆର୍ ୟୁ ଆନ୍ ଇଣ୍ଡିଆନ୍?" ଯେ ତମେ କଣ ଜଣେ ଭାରତୀୟ? "ମାଇ ବ୍ରଦର ଇଜ୍ ଇନ୍ ଇଣ୍ଡିଆ." ମୋ ଭାଇ ଭାରତରେ ଅଛି। "ହି ଇଜ୍ ଏ ସୋଲଜର." ସେ ଜଣେ ସୈନିକ, ସୋଲଜର ମାନେ ସୈନିକ ହେଲା। "We have not had a letter from him for a long time." ବହୁତ ସମୟ ହେଇଗଲାଣି ଆମେ ତା ପାଖରୁ ଖଣ୍ଡେ ଚିଠି ବି ପାଇନାହୁଁ। "My mother is very worried." worried ମାନେ ଚିନ୍ତିତ ହେଲା, ଚିନ୍ତିତ ବା ବ୍ୟସ୍ତ ହେଲା। ମୋ ମା ବହୁତ ବ୍ୟସ୍ତ ହେଲାଣି, ମୋ ମା ବହୁତ ଚିନ୍ତିତ ଅଛି ବୋଲିକି ସେ ଛୋଟ ଝିଅଟି ଲେଖକଙ୍କୁ କହୁଛି। "She is afraid something has happened to him." ଯେ ସେ ତା ମା ଡରି ଯାଇଛି ଯେ ତା ଭାଇ ସହିତ କିଛି ଗୋଟେ ହେଇଯାଇଛି ବୋଲି ହେଲା। ସମଥିଙ୍ଗ ମାନେ କିଛି ଗୋଟେ, ହାଜ୍ ହାପେନ୍ ମାନେ ଘଟିବା ହେଲା। ତା ଭାଇ ସହିତ କିଛି ଗୋଟେ ଘଟି ଯାଇଛି ଭାବିକି ତା ମା ଚିନ୍ତିତ ଅଛି। ଛୋଟ ଝିଅଟିର ମା ଚିନ୍ତିତ ଅଛି ବୋଲି ସେ ଛୋଟ ଝିଅଟି ଲେଖକଙ୍କୁ କହୁଛି ହେଲା। ଆଇ ଲାର୍ନ ଦ୍ୟାଟ୍, ଏଠୁ ଆମର ଲାର୍ନ ମାନେ ଶିଖିବା ହେଲା। ଲାର୍ନ ମାନେ ଶିଖିବା ହେଲା। ତାହେଲେ ଏଠି ଲେଖକ ଆମର କଣ ଶିଖିବାକୁ ପାଇଲେ ନା, ଶିଖିବାକୁ ପାଇଲେ ଯେ ଦ୍ୟାଟ୍ ହର୍ ଓନ୍ଲି ଗାର୍ଡିଆନ ୱାଜ୍ ହର୍ ବ୍ରଦର। ଯେ ସେଇ ଏଇ ଛୋଟ ଝିଅଟିର ଓନ୍ଲି ଗାର୍ଡିଆନ କିଏ ନା, ଯେ ତାର ଭାଇ, ତାର କେବଳ ଜଣେ ମାତ୍ର ଗାର୍ଡିଆନ ଥିଲେ ବୋଲିକି ଲେଖକ ଏଠି ଆମର ଜାଣିବାକୁ ପାଇଲେ। ସେ ଲିଭ୍ଡ ୱିଥ୍ ହର୍ ଓଲ୍ଡ ୱିଡୋଡ ମଦର। ଆଉ ସେ ଛୋଟ ଝିଅଟି କାହା ସହିତ ବାସ କରିଛି ନା, ତାର ୱିଡୋଡ ଓଲ୍ଡ ୱିଡୋ ମାନେ ଓଲ୍ଡ ମାନେ ବୁଢୀ, ୱିଡୋଡ ମଦର, ୱିଡୋଡ ମାନେ ବିଧବା, ମଦର ମାନେ ତ ଜାଣିଛ ମା ହେଲା, ୱିଡୋଡ ମାନେ ବିଧବା ହେଲା, ବିଧବା, ୱିଡୋଡ ମାନେ ବିଧବା। ତାହେଲେ ସେ ଛୋଟ ଝିଅଟି ତା ବୁଢୀ ବିଧବା ମା ସହିତ ରହୁଛି ହେଲା। ତା ଯାହାର ନାଁ କି ମିସେସ୍ ବେଥି ହେଲା। ମିସେସ୍ ବେଥି କାହାର ନାଁ ନା, ତା ବୁଢୀ ମାର ନାଁ ହେଲା। ଜାଣି ହେଲା। ଆଇ ଅଣ୍ଡରଷ୍ଟୁଡ ହାଉ ସି ଫିଲ୍। ଆଇ ମାନେ ଲେଖକ ହେଲା। ଲେଖକ ଏଠି କହୁଛନ୍ତି ଯେ ମୁଁ ବୁଝିପାରୁଛି। ଅଣ୍ଡରଷ୍ଟୁଡ ମାନେ ବୁଝିବା ହେଲା। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା, ସେଇଠୁ ଅଣ୍ଡରଷ୍ଟୁଡ ହେଇଛି। ଯେ ମୁଁ ବୁଝିପାରୁଛି, ମୁଁ ବୁଝିପାରୁଥିଲି ଯେ ହାଉ ସି ଫିଲ୍, ସେ କେମିତିଆ ଅନୁଭବ କରୁଥିବ। ଫିଲ୍ ମାନେ ଅନୁଭବ, ଅନୁଭବ କଲେ ହେଲା। ଅନୁଭବ କଲି, ଯେ ମୁଁ ଅନୁଭବ କଲି ଯେ ସେ କେମିତିଆ, ମୁଁ ବୁଝିପାରୁଥିଲି ଯେ ସେ କେମିତିଆ ଅନୁଭବ କରୁଥିବ ହେଲା। ସେ ଅନୁଭବ କେମିତି, ସେ କେମିତିଆ ଅନୁଭବ କରୁଥିବ। ଅନୁଭବ କରିବା ହେଲା। ଅନୁଭବ କରିବା, ଫିଲ୍ ମାନେ। I think she wanted me to see her mother, but she did not have the courage to ask me to accompany her home. ଯେ ମୁଁ ଭାବୁଥିଲି କି ସେ ମତେ ପଚାରିବାକୁ ଚାହୁଁଛି, କଣ ପଚାରିବାକୁ ଚାହୁଁଛି ନା, ଯେ ମୁଁ ତା ସହିତ ତା ଘରକୁ ଯାଇକି ତା ମା ସହିତ ଭେଟ କରେ ହେଲା। ତା ମା ସହିତ ଦେଖା କରିବା ପାଇଁ ସେ ପଚାରିବାକୁ ଚାହୁଁଛି, କିନ୍ତୁ ସେ ସାହସ କରିପାରୁନି ହେଲା। କରେଜ ମାନେ ସାହସ, ଏକମ୍ପାନୀ ମାନେ, ଏକମ୍ପାନୀ ହର ହୋମ ମାନେ ତା ସହିତ ଘରକୁ ଯିବା ହେଲା। ତା ସହିତ ତାର ଘରକୁ ଯିବା, ସେଇଟା ହେଲା ଏକମ୍ପାନୀ ହର ହୋମ। We finished our lunch and got up together. ଆମେ ଦି ଜଣ ସାରା ଆମର ଲଞ୍ଚ କରୁଥିଲୁ, ମଧ୍ୟାହ୍ନ ଭୋଜନ ଖାଉଥିଲୁ ହେଲା। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଆମେ ଏକା ସହିତ ଉଠିଲୁ ହେଲା। ଟୁଗେଦର ମାନେ ଏକା ସହିତ। ଆମର ମଧ୍ୟାହ୍ନ ଭୋଜନ ଶେଷ କରି ସାରିବା ପରେ ଆମେ ଏକା ସହିତ ଉଠିଲୁ। ଏଜ୍ ୱି ୱାକ୍ଡ, ଯେତେବେଳେ ଆମେ ଚାଲି ଚାଲି ଯାଉଥିଲୁ, ଆଇ ଆସ୍କଡ୍ ହର୍, ମୁଁ ସେ ଛୋଟ ଝିଅଟିକୁ ପଚାରିଲି। ମୁଁ ମାନେ କିଏ? ସେ ଲେଖକ। ଲେଖକ ଛୋଟ ଝିଅଟିକୁ ପଚାରିଲେ, କଣ ପଚାରିଲେ ନା, ମେ ଆଇ ନୋ ୟୋର ନେମ୍, ମୁଁ କଣ ତମ ନାଁ ଜାଣିପାରେ କି ବୋଲି ଲେଖକ ସେ ଛୋଟ ଝିଅଟିକୁ ପଚାରୁଛନ୍ତି ହେଲା। ମାଇ ନେମ୍ ଇଜ୍ ମ୍ୟାଗି। ସେତେବେଳେ ଛୋଟ ଝିଅଟି ଉତ୍ତର କଣ ଦେଲା ନା, ମାଇ ନେମ୍ ଇଜ୍ ମ୍ୟାଗି ବୋଲି କହିଲା। ଯେ ଛୋଟ ଝିଅଟି କହିଲା ମୋର ନାଁ ହଉଛି ମ୍ୟାଗି ହେଲା। We chatted pleasantly and soon reached a bus stand. This gave me the opportunity of asking her where she worked. We chatted pleasantly. Chatted ମାନେ ଗପସପ ହବା, pleasantly ମାନେ ଖୁସିରେ। ଆମେ ସେମିତି ଖୁସିରେ ଗପସପ ଚାଲିଥିଲୁ ହେଲା। ସୁନ୍ ରିଚଡ୍ ଏ ବସ୍ ଷ୍ଟାଣ୍ଡ, ମାନେ ଖୁବ୍ ଶୀଘ୍ର ସେମିତି ଖୁସିରେ ଗପସପ ହେଇ ଚାଲୁ ଚାଲୁ ଶୀଘ୍ର ହିଁ ଆମେ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ହେଲା। ଦେଖ ଏଠି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲ, କଥା ହେଇଯାଉଛନ୍ତି ଏଇଟା ହେଲା। ବସ୍ ଷ୍ଟାଣ୍ଡରେ ଯାଇକି ସେମିତିଆ ପହଞ୍ଚିଗଲେ। ଦିସ୍ ଗେଭ୍ ମି ଦ ଅପରଚ୍ୟୁନିଟି, ଏହା ଅପରଚ୍ୟୁନିଟି ମାନେ ସୁଯୋଗ ହେଲା। କଥାବାର୍ତ୍ତା ହେଇଯାଉଛନ୍ତି ନା, ତାହେଲେ ସେଇଠୁ ଲେଖକ ଅପରଚ୍ୟୁନିଟି ପାଇଗଲେ, ମାନେ ଗୋଟେ ସୁଯୋଗ ପାଇଗଲେ। ଯେ କଣ ସୁଯୋଗ ପାଇଲେ ନା, ଅଫ୍ ଆସ୍କିଂ ହର୍ ହ୍ୱେର୍ ସି ୱାର୍କ, ଯେ ସେ ଛୋଟ ଝିଅଟି କେଉଁଠାରେ କାମ କରେ ସେ ବିଷୟରେ ପଚାରିବାକୁ ସୁଯୋଗ ପାଇଗଲେ। ସେତେବେଳେ ଆମର କଣ ପଚାରିଲେ ନା ଲେଖକ, ଡୁ ୟୁ ୟୁଜୁଆଲି ଗୋ ଦିସ୍ ୱେ, ଆଇ ଆସ୍କଡ୍। ଆଇ ମାନେ ଲେଖକ ହେଲା। ଏଠି ଲେଖକ କହୁଛନ୍ତି ଯେ ପଚାରିଲେ କଣ ନା, ଡୁ ୟୁ ୟୁଜୁଆଲି ଗୋ ଦିସ୍ ୱେ, ୟୁଜୁଆଲି ମାନେ ସାଧାରଣତଃ ହବା, ସବୁବେଳେ। ଯେ ତମେ କଣ ସବୁବେଳେ ଏଇ ରାସ୍ତା ଦେଇକି ଯାଅ କି ବୋଲି ସେ ଲେଖକ ଛୋଟ ଝିଅଟିକୁ ପଚାରିଲେ। ଏଠି ଦେଖ ହେଲା, ଲେଖକ ସବୁ ସେଇ ଛୋଟ ଝିଅଟିକୁ ପଚାରିଲେ ଯେ ଏଇ ଯୋଉ ରାସ୍ତାରେ ସେ ଏମାନେ ଏବେ ଯୋଉ ଚାଲି ଚାଲି ଯାଉଛନ୍ତି, ସେଇଠି ସେ ଲେଖକ ଛୋଟ ଝିଅଟିକୁ ପଚାରିଲେ ଯେ ତୁମେ କଣ ସବୁଦିନ ଏଇ ରାସ୍ତା ଦେଇକି ଯାଅ କି? ସେତେବେଳେ ଆମର ଝିଅଟି କଣ ଆନ୍ସର ଦେଲା ନା, ନୋ ସି ଆନ୍ସର। ସି ମାନେ ସେ ଛୋଟ ଝିଅଟି, ସେ ଛୋଟ ଝିଅଟି ଆନ୍ସର ଦେଲା ଯେ ନୋ, ନା ବୋଲିକି ଆନ୍ସର ଦେଲା ହେଲା। ଆଇ ୟୁଜୁଆଲି ଟେକ୍ ଦ ଭିଲେଜ ବ୍ରିଜ, ମୁଁ ସବୁବେଳେ ଭିଲେଜ ବ୍ରିଜ ଦେଇକି ଯାଏ ହେଲା।
ଇଟ୍ ଇଜ୍ ବିଇଂ ରିପେୟାର୍ଡ ଏଟ୍ ଦ ମୋମେଣ୍ଟ। ଏଇ ମୁହୂର୍ତ୍ତରେ ମାନେ ଏବେ ସେଠାରେ ଆମର କିସ ସବୁବେଳେ ତ ମୁଁ ସେ ଭିଲେଜ ବ୍ରିଜ ଦେଇକି ଯାଏ। କିନ୍ତୁ ଏବେ ସେ ଭିଲେଜ ବ୍ରିଜରେ ଆମର କାମ ଚାଲିଅଛି ମାନେ ରିପେୟାର କାମ ଚାଲିଅଛି। ସେଥିପାଇଁ ମୁଁ ଏବେ ଏଇ ରାସ୍ତା ଦେଇକି ଯାଉଛି ବୋଲିକି ସେ ଛୋଟ ଝିଅଟି ଆମର ଲେଖକଙ୍କୁ କହୁଛି। ଜାଣି ହେଲା। ସୁନ୍ ୱି ଆପ୍ରୋଚ୍ଡ ଦେୟାର ନାଇବରହୁଡ। ସେମିତି ଆମେ କଥାବାର୍ତ୍ତା ହେଇ ଯାଉ ଯାଉ ଶୀଘ୍ର ହିଁ ଆମେ କୋଉଠି ପହଞ୍ଚି ଗଲୁ ନା ଆପ୍ରୋଚ ମାନେ ଆଗେଇ ଗଲୁ ହେଲା। ଆଗେଇଲୁ କୋଉଠିକି ନା ନାଇବରହୁଡ ତାଙ୍କର ପଡୋଶୀ ଗ୍ରାମ ପାଖକୁ ସେମିତି ଆଗେଇକି ପହଞ୍ଚି ଗଲୁ ହେଲା। ୱି ହ୍ୟାଡ ରିଚଡ ଏ ନେରୋ ଡୋରୱେ। ଆଉ ସେଠି ଆମର କିସ ୱି ହ୍ୟାଡ ରିଚଡ ଏ ନେରୋ ଡୋରୱେ। ନେରୋ ମାନେ ଅଣଓସାରିଆ ହେଲା। ନେରୋ ମାନେ ଅଣଓସାରିଆ। ଡୋରୱେ ମାନେ ଘର ଦ୍ୱାର। ସେମିତି ଆମର ୱି ହ୍ୟାଡ ରିଚ ସେମାନେ କୋଉଠିକି ପହଞ୍ଚିଲେ ୱି ମାନେ ସେ ଝିଅ ଆଉ ଲେଖକ କୋଉଠିକି ପହଞ୍ଚିଲେ ନା ଗୋଟେ ନେରୋ ଡୋରୱେ ପାଖକୁ ମାନେ ଗୋଟେ ଅଣଓସାରିଆ ବା ଗୋଟେ ସରୁଆ ଦ୍ୱାରବନ୍ଧ ପାଖକୁ ବା ଘର ଦ୍ୱାର ପାଖକୁ ପହଞ୍ଚିଲେ ହେଲା। ମ୍ୟାଗି ଟୁକ୍ ଏ ଥିନ୍ ଲେଚ୍ କି ଆଉଟ୍ ଅଫ୍ ହର ପକେଟ ଆଣ୍ଡ ଓପେନ ଦ ଡୋର। ମ୍ୟାଗି ଛୋଟ ଝିଅଟା ହେଲା ମ୍ୟାଗି ହେଲା। ମ୍ୟାଗି କଣ କଲା ନା ମ୍ୟାଗି ତା ପକେଟରୁ ଗୋଟେ ଥିନ୍ ଲ୍ୟାଚ୍ କି ବାହାରିଲା ମାନେ ଥିନ୍ ମାନେ ପତଳା କି ମାନେ ଚାବିକାଠି ହେଲା ଚାବିକାଠି ଗୋଟେ ପତଳା ଚାବିକାଠି ବାହାରିଲା। ଆଉ ଓପେନ କଲା ଡୋରଟିକୁ ମାନେ କବାଟଟିକୁ ଖୋଲିଲା ହେଲା। ଓପେନ ମାନେ ଖୋଲିବା ଆଉ ଡୋର ମାନେ ତ ଜାଣିଛ କବାଟ ହେଲା କବାଟକୁ ଖୋଲିଲା। ସି ଏଣ୍ଟର ଏଣ୍ଟର ମାନେ ଭିତରକୁ ଗଲା ଏଣ୍ଡ ସେଡ୍ ଆଉ କହିଲା କଣ କହିଲା ନା ପ୍ଲିଜ କମ୍ ଇନ୍ ଯେ ଦୟାକରି ଭିତରକୁ ଆସନ୍ତୁ ବୋଲିକି ଛୋଟ ଝିଅଟି ଲେଖକଙ୍କୁ କହିଲା ହେଲା। ଟୁଗେଦର ୱି ଡିସେଣ୍ଡେଡ ଦ ଷ୍ଟେୟାର୍ସ ଟୁ ଦ କିଚେନ। ଛୋଟ ଝିଅଟି ଆଉ ଲେଖକ ଏକା ସହିତ କଣ କଲେ ନା ଡିସେଣ୍ଡେଡ ମାନେ ଉପରୁ ତଳକୁ ଯିବା ହେଲା। ଦେଖ ସିଡିର ଉପରୁ ତଳକୁ ଆସୁଛନ୍ତି ହେଲା। ଟୁଗେଦର ମାନେ ଏକା ସହିତ ୱି ମାନେ ଏଠି ସେ ଛୋଟ ଝିଅ ଆଉ ଲେଖକ ଏକା ସହିତ ଛୋଟ ଝିଅ ଆଉ ଲେଖକ ସିଡିର ଉପରୁ ତଳକୁ ଆସୁଛନ୍ତି। କୋଉଠିକି ଯାଉଛନ୍ତି ନା କିଚେନ ଆଡକୁ ମାନେ ଉପରୁ ତଳକୁ ଆସିକି କିଚେନ ଆଡକୁ ଯାଉଛନ୍ତି ହେଲା। ତାଙ୍କର ଏଠି ଦେଖ କିଚେନ ଟା ରୋଷେଇ ଘର ଆଡକୁ ଯାଉଛନ୍ତି। ମଦର said Maggie from the doorway, an Indian gentleman has come to see you। ଦେଖ ଏଟା ମ୍ୟାଗି ଏଠି ଛିଡା ହେଇକି ମାନେ ଦ୍ୱାର ବନ୍ଧ ପାଖରେ ଛିଡା ହେଇଛି। ଦ୍ୱାର ବନ୍ଧ ପାଖରୁ ଛିଡା ହେଇକି କଣ କହୁଛି ନା ମା ଏଟା ତା ମା କୁ ଡାକୁଛି ହେଲା। ମା ଯେ ଜଣେ ଭାରତୀୟ ଭଦ୍ରଲୋକ ତମକୁ ଦେଖା କରିବାକୁ ଆସିଛନ୍ତି ବୋଲିକି କହୁଛି ହେଲା। ଜେଣ୍ଟଲମ୍ୟାନ ମାନେ ଭଦ୍ରଲୋକ ଯେ ଇଏ କହୁଛି ତା ମା କୁ ଯେ ମା ଜଣେ ଭାରତୀୟ ଭଦ୍ରଲୋକ ତମକୁ ଦେଖା କରିବାକୁ ଆସିଛନ୍ତି ବୋଲି କହୁଛି ହେଲା। ହ୍ୱେର ଇଜ୍ ହି ଯେତେବେଳେ ତା ମା କଣ କହୁଛନ୍ତି ନା ତା ମା କହୁଛନ୍ତି ଯେ ହ୍ୱେର ଇଜ୍ ହି ଯେ ସେ କୋଉଠି ଅଛନ୍ତି ଯେ ମୋର ଭଦ୍ରଲୋକ ଜଣକ କୋଉଠି ଅଛନ୍ତି ବୋଲିକି ତା ମା ମ୍ୟାଗିକୁ ପଚାରିଲେ ହେଲା। ସେତେବେଳେ ଦ ଓଲ୍ଡ ମ୍ୟାନ ଆସ୍କ ଇଗରଲି ମାନେ ଆଗ୍ରହର ସହିତ ହେଲା ଆଗ୍ରହର ସହିତ ସେ ଛୋଟ ଝିଅଟିର ମା ମ୍ୟାଗିକୁ ପଚାରିଲେ ଯେ ସେ ଭଦ୍ରଲୋକ ଜଣକ କୋଉଠି ଅଛନ୍ତି ବୋଲି ହେଲା। ୱିଥ ଏ ସ୍ମାଇଲ ଆଇ ଷ୍ଟେପଡ ଇନଟୁ ଦ କିଚେନ ବିହାଇଣ୍ଡ ମ୍ୟାଗି। ସେତେବେଳେ ଲେଖକ କଣ କଲେ ନା ଆଇ ମାନେ ଏଠି ଲେଖକ ହେଲା ପାଦ ପକେଇକି ଆଇ ମାନେ ଲେଖକ ଷ୍ଟେପଡ ବିହାଇଣ୍ଡ ଷ୍ଟେପ ମାନେ ପାଦ ପକେଇବା ହେଲା। ପାଦ ପକେଇକି ସେ ମ୍ୟାଗିର ପଛେ ପଛେ ଦେଖ କିଚେନ କୁ ଗଲେ ହେଲା। ବିହାଇଣ୍ଡ ମାନେ ପଛରେ ହେଲା। ପଛରେ କାହା ପଛରେ ପଛରେ ନା ମ୍ୟାଗି ଏଇ ଛୋଟ ଝିଅଟିର ପଛରେ ପଛରେ ଆମର ଲେଖକ ପାଦ ପକେଇକି ସେ କିଚେନ ଭିତରକୁ ମାନେ ରୋଷେଇ ଘର ଭିତରକୁ ହସି ହସି ଗଲେ ହେଲା। ସ୍ମାଇଲ ମାନେ ଛୋଟ ୱିଥ ଏ ସ୍ମାଇଲ ମାନେ ଗୋଟେ ମୁହଁରେ ଗୋଟେ ହସ ଫୁଟେଇକି ମାନେ ଦେଖ ଏଟା ହସି ଟିକେ ହସୁଛନ୍ତି ଆମର ଲେଖକ ହସି ହସି ଆମର ସେଇ କିଚେନ ଭିତରକୁ ମ୍ୟାଗିର ପଛେ ପଛେ ଯାଇକି ପଶିଗଲେ ହେଲା। ସି ଇଣ୍ଟ୍ରୋଡ୍ୟୁସ ତାପରେ ଛୋଟ ଝିଅଟି ହେଲା ଏଇ ମ୍ୟାଗି ମ୍ୟାଗି କିସ କରୁଛି ଇଣ୍ଟ୍ରୋଡ୍ୟୁସ କରେଇଲା ଇଣ୍ଟ୍ରୋଡ୍ୟୁସ ମାନେ ଆମର କିସ କୁହ ନା ପରିଚୟ କରେଇବା ହେଲା। ଇଣ୍ଟ୍ରୋଡ୍ୟୁସ ମାନେ ପରିଚୟ ଇଣ୍ଟ୍ରୋଡ୍ୟୁସ ମାନେ ଆମର କଣ ନା ପରିଚୟ। ତାହେଲେ ସେ ଛୋଟ ଝିଅଟି ତା ମା କୁ ଆଉ ଆମର ଲେଖକଙ୍କୁ ପରିଚୟ କରେଇଲା। ସେତେବେଳେ ଆମର ଲେଖକ କଣ କହୁଛନ୍ତି ନା ହାଉ ଡୁ ୟୁ ଡୁ ଆଇ ସେଡ ଆଇ ମାନେ ଲେଖକ ହେଲା ସେଡ ଏଣ୍ଡ ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ। ସେତେବେଳେ ଲେଖକ ତା ମାଆଙ୍କୁ ପଚାରିଲେ ସେ ଛୋଟ ଝିଅଟିର ମାଆକୁ ପଚାରିଲେ ଯେ ହାଉ ଡୁ ୟୁ ଡୁ ଆପଣ କିପରି ଅଛନ୍ତି ଲେଖକ ପଚାରିଲେ ଏବଂ ଲେଖକ ତାଙ୍କର ହାତକୁ ଦେଖ ବଢେଇଛନ୍ତି ହେଲା। ଲେଖକ ତାଙ୍କର ହାତକୁ ବଢେଇଲେ ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ତାଙ୍କ ହାତ ବଢେଇଲେ। ସେତେବେଳେ ଆମର ମ୍ୟାଗିର ମା କଣ କହୁଛି ଏ ହେଲା ମ୍ୟାଗି ଏ ହଉଛି ମ୍ୟାଗିର ମା। ମ୍ୟାଗିର ମା କଣ କହୁଛନ୍ତି ନା ମ୍ୟାଗିର ମା କହିଲେ ଏକ୍ସକ୍ୟୁଜ ମି ମାଇ ହ୍ୟାଣ୍ଡସ ଆର୍ କଭର୍ଡ ୱିଥ ଫ୍ଲୱାର୍ସ ଯେ କ୍ଷମା କରିବେ ମହାଶୟ କ୍ଷମା କରିବେ ଆଜ୍ଞା ଯେ ମୋର ହାତ ଗୁଡ଼ିକ କଭର ହେଇକି ଅଛି କୋଉଥିରେ କଭର ହେଇକି ଅଛି ନା ଫ୍ଲୋର ମାନେ ଅଟା ହେଲା ମୋ ହାତ ଗୁଡ଼ିକରେ ଅଟା ଲାଗି ଯାଇଛି ବୋଲିକି ଆମର ମ୍ୟାଗିର ମା କହୁଛି ଦେଖ ଅଟା କିଛି କାମ କରୁଥିଲା ରୁଟି ଫୁଟି ବନଉଥିବ ଅଟା ଚକଟୁଥିବ ସେଥିପାଇଁ ଅଟା ଲାଗିଯାଇଛି ହେଲା। ତାହେଲେ ସେତେବେଳେ ଆମର କହୁଛନ୍ତି ନା ଯେତେବେଳେ ଆମର ଲେଖକ ହାତ ବଢେଇଲେ ସେତେବେଳେ ମ୍ୟାଗିର ମା କହୁଛି ଯେ କ୍ଷମା କରିବେ ଆଜ୍ଞା ମୋର ହାତରେ ଅଟା ଲାଗିଛି ବୋଲିକି ମ୍ୟାଗିର ମା କହିଲେ ହେଲା। ଆଇ ଆମ୍ ମେକିଂ କେକ୍ସ ଯେ ମୁଁ ଆଇ ମାନେ ଦେଖ ଏଠି ଆଇ ମାନେ ହଉଛି ଏଠି ଆଇ ମାନେ ଏ ମ୍ୟାଗିର ମା ହେଲା ଯେ ମୁଁ କେକ୍ ତିଆରି କରୁଥିଲି ରୁଟି ତିଆରି କରୁଥିଲି ପିପୁଲ ୱିଲ୍ କମ୍ ଟୁ ବାଇ ଦେମ୍ ଦିସ୍ ଇଭିନିଂ ବାଇ ମାନେ କିଣିବା ହେଲା ବାଇ ମାନେ କିଣିବା ଦିସ୍ ଇଭିନିଂ ମାନେ ଏହି ସନ୍ଧ୍ୟାରେ ହେଲା ଏହି ସନ୍ଧ୍ୟାରେ ଲୋକମାନେ
ଏଗୁଡ଼ିକୁ କିଣିବା ପାଇଁ ଆସିବେ ମାନେ ଏ ରୁଟି ଗୁଡ଼ିକୁ କିଣିବା ପାଇଁ ଆସିବେ। ଦିସ୍ ଇଜ୍ ଦ ୱେ ୱି ମେକ୍ ଆୱାର ଲିଭିଂ ଲଟ୍ସ ଅଫ୍ ଟ୍ରବୁଲ୍। ଟ୍ରବୁଲ୍ ମାନେ ଦୁଃଖ କଷ୍ଟ ହେଲା। ଯେ ଏହିପରି ଭାବରେ ଆମେ ବହୁତ ଦୁଃଖ କଷ୍ଟରେ ଆମେ ଆମର ଜୀବନ ଯାପନ କରୁଛୁ। ଏମିତିଆ ରୁଟି ବନାଉ ରୁଟିକୁ ବିକ୍ରି କରିକି ଆମେ ବହୁତ ଦୁଃଖ କଷ୍ଟରେ ଆମର ଜୀବନ ଯାପନ କରୁ ବୋଲିକି ମ୍ୟାଗି ମାଆ ଏଠି ଲେଖକଙ୍କୁ କହୁଛନ୍ତି ହେଲା ଲେଖକଙ୍କୁ କହୁଛନ୍ତି। ସଟରଡେ ନାଇଟ୍ ଇଜ୍ ଏ ଟାଇମ୍ ଅଫ୍ ଫେଷ୍ଟିଭିଟି ଇନ୍ ପୁଅର୍ ନେଇବରହୁଡ୍। ସଟରଡେ ନାଇଟ୍ ମାନେ ଶନିବାର ଦିନର ରାତି ଟାଇମ୍ ଅଫ୍ ଫେଷ୍ଟିଭିଟି। ଫେଷ୍ଟିଭିଟି ମାନେ ପର୍ବର ସମୟ ହେଲା। ଟାଇମ୍ ଅଫ୍ ଫେଷ୍ଟିଭିଟି ମାନେ ପର୍ବର ସମୟ। ଇନ୍ ପୁଅର୍ ନେଇବରହୁଡ୍ ଏଇ ଦରିଦ୍ର ପଡ଼ୋଶୀ ବସ୍ତିରେ ଶନିବାର ଦିନ ରାତିଟା ହଉଛି ଗୋଟେ ଆମର ପର୍ବର ସମୟ। ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଆର୍ ସୋଲ୍ଡ ଅନ୍ ଦିସ୍ ନାଇଟ୍। କାହିଁକି ନା କଣ ପାଇଁ ସେଇ ଶନିବାର ଦିନ ରାତିଟା ଆମର ଏଇ ଗରିବ ବସ୍ତିର ପର୍ବର ସମୟ ନା କାହିଁକି ନା ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ମାନେ ସବୁ ପ୍ରକାର ଜିନିଷ, ଥିଙ୍ଗସ୍ ମାନେ ଜିନିଷ, ସୋଲ୍ଡ ମାନେ ବିକ୍ରି ହେଲା। ସେଲ୍ ରୁ ଆମର ସୋଲ୍ଡ ହେଇଛି, ସେଲ୍ ମାନେ ବିକ୍ରି କରିବା, ସେଇଠୁ ସୋଲ୍ଡ ହେଇଛି ମାନେ ଦେଖ ହେଲା। ସବୁ ପ୍ରକାର ଜିନିଷ ଏଇ ଶନିବାର ଦିନ ରାତିରେ ଆମର ବିକ୍ରି ହେଇଯାଏ। ସେଥିପାଇଁ ଏଟାକୁ ଆମର ପର୍ବର ସମୟ ବୋଲିକି ଆମକୁ କହୁ ହେଲା ଶନିବାର ଦିନ ରାତିଟାକୁ ଏଠି ବୋଲି ସେ ଆମର ଝିଅର ମା ଲେଖକଙ୍କୁ କହିଦଉଛନ୍ତି ହେଲା। ଦ ଷ୍ଟ୍ରିଟ୍ସ ଆର୍ ମୋର୍ କ୍ରାଉଡେଡ୍ ଦେନ୍ ଏନି ଅଦର ଡେ। ତାହେଲେ ଶନିବାର ଦିନ ରାତିରେ ଷ୍ଟ୍ରିଟ୍ ମାନେ ରାସ୍ତା ଗୁଡ଼ିକ, କ୍ରାଉଡେଡ୍ ମାନେ ଭିଡ଼ ହେଲା। ତାହେଲେ ଷ୍ଟ୍ରିଟ୍ ଗୁଡ଼ିକ ସେ ରାସ୍ତା ଗୁଡ଼ିକ ବହୁତ ଭିଡ଼ ଥାଏ ହେଲା। ବାକି ଦିନ ଗୁଡ଼ିକରେ ଯେତିକି ଭିଡ଼ ଥାଏ ତା ଅପେକ୍ଷା ଅଦର ଦିନ ଗୁଡ଼ାକରେ ଯେତିକି ଭିଡ଼ ଅଛି ତା ଅପେକ୍ଷା ଶନିବାର ଦିନ ରାତିରେ ଏଇ ଷ୍ଟ୍ରିଟ୍ ଗୁଡ଼ାକ ଦେଖ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ନା ନାଇଁ ଏଗୁଡ଼ା? ବହୁତ ଭିଡ଼ ଥାଏ ହେଲା। ଦିସ୍ ଇଜ୍ ଦ ଡେ ହ୍ୱେନ୍ ଦେ ଆର୍ ଏବୁଲ୍ ଟୁ ସ୍ପେଣ୍ଡ ଏ ଲିଟିଲ୍ ଫ୍ରମ୍ ଦେୟାର ୱିକଲି ୱେଜେସ୍। ତାହେଲେ ଆଜି ହଉଛି ସେଇ ଦିନ ଯୋଉ ଦିନ ଲୋକମାନେ ତାଙ୍କର ୱିକଲି ୱେଜେସ୍ ମାନେ ସାପ୍ତାହିକ ମଜୁରୀରୁ କିଛି ଖର୍ଚ୍ଚ କରିବାର ସକ୍ଷମ ହେଇଥାନ୍ତି ହେଲା। ମାନେ ସେ ଶନିବାର ଦିନ ରାତିରେ ତାଙ୍କର ଏଠି ଯେତେ ଲୋକ ଅଛନ୍ତି ଏମାନେ ଯେତେ ସବୁ ଏଠି ଲୋକ ଅଛନ୍ତି ଏମାନେ ତାଙ୍କର ସାପ୍ତାହିକ ମଜୁରୀରୁ କିଛି ପରିମାଣର ଖର୍ଚ୍ଚ କରିବାରେ ସକ୍ଷମ ହେଇଥାନ୍ତି ସେ ଶନିବାର ଦିନ ରାତି। ସେଇଥିପାଇଁ ସେ ଶନିବାର ଦିନ ରାତିଟିକୁ ଆମର ପର୍ବର ସମୟ ବୋଲି ମଧ୍ୟ ଏଠି କୁହାଯାଉଛି ହେଲା। ସେଇଟା ଆମର ସେ ଛୋଟ ଝିଅଟିର ମା କାହାକୁ ବୁଝଉଛି ନା ଆମର ଲେଖକଙ୍କୁ ବୁଝଉଛି ହେଲା। ତାହେଲେ ହ୍ୱାଟ କାଇଣ୍ଡ ଅଫ୍ କଣ୍ଟ୍ରି ଇଜ୍ ଇଣ୍ଡିଆ ସାର୍? ତା ଦେଖ ଏଟା ଆମର ପାର୍ଟ 1 ଟା ଏଠି ସରିଗଲା। ପାର୍ଟ 2 ଟାକୁ ଏଟା ଆମର ନେକ୍ସଟ କ୍ଲାସରେ ପଢିବା। ତାହେଲେ ଏତିକି ଆଜି ଏତିକି ଥାଉ। କଠିନ ୱାର୍ଡ ଗୁଡାକୁ ଲେଖିଦବ ହେଲା ପଜ କରି କରି। ତାହେଲେ ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ପାର୍ଟ 2 ଟାକୁ ପଢିବା। ତାହେଲେ ବାଏ।